ଗଞ୍ଜାମରେ ଦୁର୍ଘଟଣାର ସୀମାପାର। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ଭେଟନାଇ ନିକଟରେ ଦୁର୍ଘଟଣା। ଡାଲା ଅଟୋ ଓଲଟି 2 ମୃତ, 14 ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ମୃତକ 2 ଜଣ ଭେଟନଇ ଗ୍ରାମର 25 ବର୍ଷିୟା ଗାୟତ୍ରୀ ଗୌଡ଼ ଓ 50 ବର୍ଷିୟା ସରୋଜିନୀ ସାହୁ। ସୂଚନା ପ୍ରକାରେ ସାନଖୋଲି ଗ୍ରାମକୁ ଯଜ୍ଞ ଦେଖିବାକୁ ଭେଟନଇ ଗ୍ରାମର 20ରୁ ଉର୍ଦ୍ଧ୍ୱ ଲୋକ ଏକ ଡାଲା ଅଟୋରେ ଯାଇଥିଲେ। ଯଜ୍ଞ ଦେଖି ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିବାରୁ ଏହି ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ କରୁଛି। ସୂଚନାଯୋଗ୍ୟ ଯେ 2 ଦିନ ତଳେ ଏହିପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଓ ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା ଓ କିଛି ଆହତ ହୋଇଥିଲେ ଏବଂ ଘଟିଯାଇଥିବା ଦୁଇଟି ଦୁର୍ଘଟଣାରେ ବ୍ୟବହୃତ ଗାଡ଼ି ଜିନିଷ ପରିବହନ ଗାଡ଼ି ହୋଇଥିଲା ବେଳେ ଏହି ଗାଡ଼ିରେ ଯାତ୍ରୀଙ୍କୁ ନେବା କେତେ ଯୁକ୍ତିଯୁକ୍ତ? ଗଞ୍ଜାମ ଜିଲ୍ଲାରେ ପର୍ବପର୍ବାଣୀ ଏବଂ ବିବାହ ଭୋଜିରେ ପଣ୍ୟବାହୀ ଗାଡ଼ିରେ ଯାତ୍ରୀ ପରିବହନ କରିବା ଦେଖିବାକୁ ମିଳିଛି, କିନ୍ତୁ ପରିବହନ ବିଭାଗ ଓ ପୋଲିସ ବିଭାଗ ନିରବଦ୍ରଷ୍ଟା ସାଜୁଛି। ତେଣୁ ଦେଖିବାକୁ ବାକି ରହିଲା କେବେ ଏସବୁଥିରୁ ଲାଗିବ ରୋକ। ଗଞ୍ଜାମର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।